ବର୍ତ୍ତମାନ ମୁଁ ଗାଁକୁ ଚାଲି ଆସିଛି। ତ ଚାଲନ୍ତୁ ଦେଖିବା ଆମ ଗାଁର କିଛି ନ୍ୟାଚୁରାଲ୍ ସ୍ପେସ୍। ତ ଇଏ ଆମ ଗାଁର କ୍ଷେତ। ତ କ୍ଷେତ କାମ କରି ବହୁତ ଲୋକ ଡିପେଣ୍ଡ କରନ୍ତି ତ ଇନକମ୍ ସୋର୍ସ ଉପରେ। ସୋ ବର୍ତ୍ତମାନ ତ ବର୍ଷା ନାହିଁ, ମୁଗ ବର୍ତ୍ତମାନ ବହୁତ ଛୋଟ ଛୋଟ ଅଛି। ଦେଖାଯାଉ, ବର୍ଷାକୁ ଅପେକ୍ଷା ଅଛି। ତ ଯଦି ବି ବର୍ଷା ଭଲ ହୁଏ, ଭଲ କିଛି ମୁଗ ହେବ, ନଚେତ୍ ତ ସେମିତି କିଛି ହେବାର ନାହିଁ। ତ ଇଏ ରହୁଛି ଆମ ଗାଁର ଗୋଟେ ପୋଖରୀ। ତ ଏଠି ବି ବହୁତ ଲୋକ ଡିପେଣ୍ଡ କରନ୍ତି ପାଣି ପାଇଁ, ଗାଧୋଇବା ଲାଗି। ସୋ ତ ଇଏ ଆମ ଗାଁକୁ କନେକ୍ଟ କରୁଛି ଏ ରୋଡ଼। ତ ବେସିକାଲି ଗାଁର ବହୁତ ଲୋକ ତ କ୍ଷେତ ଉପରେ ଡିପେଣ୍ଡ କରନ୍ତି। ତ ଇଏ ଟୋଟାଲ କ୍ଷେତ। ତ ଗାଁ ସ୍ପେସିସ୍ ତ ବହୁତ ଆଟ୍ରାକ୍ଟିଭ୍। ତ ଯେଉଁଟା ଆମ ଲାଇଫ୍ର ଗୋଟେ ମେମୋରେବୁଲ୍ ପଏଣ୍ଟ ହୁଏ। ଛୋଟବେଳେ ଆମେ ଗାଁରେ ବଡ଼ ହେଇଛୁ, ଆଉ ତା'ର ଇମ୍ପୋର୍ଟାନ୍ସ ଯେଉଁଟା ଆମେ ବଡ଼ ହେଲା ପରେ ହିଁ ଜାଣିପାରୁଛୁ। ଦେଖିବା